ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସଜନା ଶାଗ ମୁଗ ଡାଲି ତରକାରୀ। ଇଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ସଜନା ଶାଗ ମୁଗ ଡାଲି ତରକାରୀ। ମୁଁ ଏଠି ପରିବାରେ ଆଳୁ, ସାରୁ ନେଇଯାଇଛି, କାହିଁକିନା ମୁଗ ଡାଲିକି ଭିଜେଇ ନେଇଯାଇଛି। ମସଲାରେ ମୁଁ ଜିରା, ସୋରିଷ, ରସୁଣ, ପିଆଜ ବାଟି ନେଇଛି। ଏଠି ମୁଁ ସଜନା ଶାଗକୁ ଦୁଇଁକି ରଖିଦେଇଛି। ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ତେଲ ଦେଇଦେଉଛି। ସେଥିରେ ମୁଁ ଫୁଟଣ ପକାଇ ଦେଉଛି। ମୁଁ ଏଠି ଆଳୁ ସାରୁକୁ ଭଲସେ ଭାଜି ନେବି। ଏବେ ଆଳୁ ସାରୁ ଭଜା ମୋର ହେଇ ଆସିଲାଣି। ଏଥିରେ ମୁଁ ବାଟିକି ରଖିଥିବା ମସଲା ପକାଇ ଦେଇକି ଭଲସେ କଷି ନେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆକୁ ପକାଇକି ମୁଁ ଆକୁ ଭଲସେ ମସଲାରେ ଭଲସେ କଷି ନେବି। ଏଥିରେ ମୁଁ ଅଳ୍ପ ପାଣି ଦେଇକି ଭଲସେ କଷିବି, ନହେଲେ ମସଲା ମୋର ପୋଡ଼ିଯିବ। ଅଳ୍ପ ଅଳ୍ପ ପାଣି ଦେଇକି କଷୁଛି। ଏଥିରେ ମୁଁ ଭିଜେଇକି ରଖିଥିବା ମୁଗ ଡାଲିକି ପକାଇ ଦେଉଛି। ଆକୁ ବି ଭଲସେ କଷି ନେବି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, କାହିଁକିନା ମସଲା ମୁଗ ଡାଲି ଏବେ କଷି ହେଇଗଲାଣି। ଏବେ ମୁଁ ତରକାରୀକି ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ମୋର ଫୁଟି ଆସିଲାଣି, ମୁଗ ଡାଲି ବି ଅଧା ଅଧି ସିଝିଗଲାଣି। ଆଉ ଟିକେ ମୁଁ ଆକୁ ସିଝେଇ ଦେବି। ଦେଖନ୍ତୁ, ଏବେ ମୁଗ ଡାଲି, ଆଳୁ, ପରିବା ସିଝିଗଲାଣି। ସେଥିରେ ମୁଁ ସଜନା ଶାଗ ପକାଇ ଦେଉଛି। ସଜନା ଶାଗକୁ ବେଶୀ ସମୟ ସିଝେଇବାନି, ନହେଲେ ରାଇଆ ଲାଗିବ। 2-3 ମିନିଟ୍ ହିଁ କେବଳ ସଜନା ଶାଗ ସିଝିବ। ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ସଜନା ଶାଗ ମୁଗ ଡାଲି ତରକାରୀ। ତ ଏ ଭାତ ସାଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।